ପରିଷ୍କାର ଗାଡ଼ି ଆସନ୍ତୁ ଆଜି ତ ଶନିବାର ବୋଧେ ସୋମବାର ଦିନ ଯାଆନ୍ତେ ତ ସେ ଆଧାର କାର୍ଡ଼ ନମ୍ବରଟା ନେବ ତାକୁ ଇଏ କରିବ ସେ କାମ ଯିବ। ସବୁ ଭଲ ଅଛନ୍ତି ପିଲା ଆଲଫା ଆସିଛି ଅଛି ଏଠୁ ଓମେଗା ସମସ୍ତେ ଅଛନ୍ତି ଗାଡ଼ି ସବୁ କ'ଣ ତେଲ ସରିଗଲା ତାପରେ ମକରା ପରେ ତେଲ ପକେଇଲି ଆଉ ସବୁ ଚାରିଆଡ଼ ହାତ ଗୋଡ଼ ସବୁ କ'ଣ କେତେ କଥା ମନରେ ଆସୁଛି ଶୋଇଲା କିଛି କୁଆଡ଼େ ମିଶୁ ହେଇଯାଉଛି। ଶୁଣାଦିନ ଆସିକି ଯିବା ଏଠି ନା ମୋତେ ଆସିବାକୁ ବେଳ ହେବନି ମୋ କାମ ବ୍ୟାଙ୍କ କାମଟା ଅଛି ସେ ଇଏଟା ପୂରଣ ହେବ ହଁ ହେବ ଆଉ ହେବ ଡେରି କଲେ ହେବ ତୋର ମାନେ ରହିବନି ସେ ଖୁସି ରହିଲା ଏତେଗୁଡ଼ା ଟଙ୍କା ସବୁ ମୂଲ୍ୟରେ ସବୁ ସମୟରେ ଆସିବ କି କ'ଣ ଝିଅ ବାହାଘର ପାଇଁ କେଉଁଠି କ'ଣ ପଇସା ରଖିଦେବ ଯଦି ଦେବ ହେଲେ ତାଙ୍କର ବାହାଘର ମୋ ହାତରେ ହେଲେ ନା ଯୋଗାଡ଼ କରିଦେବି କ'ଣ ଆଗ ହାତରେ ଧନ ନଥିବ ମୁଁ ଖାଲି ଦେଖିବା ତ ସେଇଠି ତ ଯାହା ଅଛି ପାସପୋର୍ଟ ଆଉ କ'ଣ କେଉଁଠି ଆଉ 15,000 ଦେବି ଆଉ 15,000 ଦେବି ଆଉ ନହେଲେ ତୁ ଯାହା କହିବୁ ସେ ହେଲା ମୋ ଉପରେ କିଛି ଇଏ କରନା ମୋର ସଂସାର କିଛି ନାହିଁ ସବୁ ରାତିରେ ଶୋଇପାରୁନି ନିଦ ହେଉନି କାନ୍ଦୁଛି ହେଉଛି କେତେବେଳେ ସଂସାରକୁ କ'ଣ କରିଦେଇଛି ଠାକୁର। ହଁ ମୁଁ ଯାଉଛି ତମେ ସେ ଯେ କେନ୍ଦ୍ରାପଡ଼ା ଯାଉଛନ୍ତି ଲିପୁ ଯାଉଛି ତା ହାତରେ ଦେଇଦେବ ଫଳ ବାଲିଆରେ ମିଳୁନି 160 170 ସେମେଣ୍ଟା ମେମେଣ୍ଟା ବହୁତ ଇଏ ତମର ମନକୁ ଯିବନି ଡେରାବିଶି ବାଲିଆ କ'ଣ ଯେଉଁ ଡେରାବିଶି କେନ୍ଦ୍ରାପଡ଼ା ଯିଏ ଯାଉଛି ନା ପଇସା ଦେଇଦେଲେ ସେ ନେଇ ଆସିବେ ସେ ପାଇଁ କିଛି ବ୍ୟସ୍ତ ହେବାର ନାହିଁ ଆସିଲେ ଆସୁ ନ ଆସିଲେ ଆସୁ ନ ଖାଇଲେ ନାହିଁ ପଇସା ଦେଲେ ଆଣିକିରି ଦେବେ ନ ଖାଇଲେ ନାହିଁ କ'ଣ ସେ ମୋତେ ତ ସେ ଇଏ କରିକି କହୁଛି ମୋର ବଞ୍ଚିବାକୁ ଇଚ୍ଛା ନୁହଁ ପରଦିନ ରାତିରେ ଏମିତି ହେଲା ଯେ ମୁଁ ଫଳ ଖାଇନଥାଏ ଏମିତି ହେଲା ଯେ ମୁଁ ଆଉ ଶୋଇଥାଏ ବିଶାଳ ଫଳ ରଖିଲେ ଏମିତି ଗୁଣ ଅଛି ଔଷଧ ଖାଇ ଦେଇଥିଲେ ଫଳ ଖାଇ ପଇସା ରଖିକି କ'ଣ ହେବ ପଇସା ରଖିବି କେଉଁଠି ଅଛି ବାହାରେ ଅଛି ନା ଆଉ ହାତରେ କ'ଣ ଅଛି ଯାଇକି ଆସିବି କଥାକୁ ବୁଝ ମୁଁ ଆଣୁଥିଲି ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି ନା ସାଇକେଲ ନେଇକି ପଳେଇ ଯାଉ ନା କେଉଁ ସାଇକେଲ କ'ଣ ସାଇକେଲ ବି ନେଇପାରୁନି ଛାତି କ'ଣ ହେଇଗଲା ଡେରାବିଶି ସାଇକେଲ ନେଇକି ଛାତି କ'ଣ ହେଇଗଲା ପଇସାଟା କ'ଣ ଛାତିକୁ ଡେରାବିଶି ଯାଇଥିଲେ ପଇସା ଆଣିଲନି ଉଠେଇକିରି ଅନ୍ୟ କାମରେ ଯାଇଥିଲି ବା କହୁଛି ଯେଉଁ କାମରେ ଯାଇଥିଲି ଔଷଧ ନଥିଲା ଔଷଧ ଆଣିବାକୁ ଏଇଥିରେ କେମିତି ଆସିବି ବୋଲିକି ବାଟ ପାଇଲି ଗାଡ଼ିଟାକୁ ସଜାଡ଼ି ଯିବ ହଁ